ଏକ ଗାଁରେ ରତନ ନାମକ ଜଣେ ଧନୀ ଯୁବକ ରହୁଥିଲା, ଯିଏ ଦିନସାରା ବୁଲୁଥିଲା। ଦିନେ ତାଙ୍କ ଭାଇ ବିଜୁ ତାଙ୍କୁ କହିଲେ, ତୁମେ ପ୍ରତିଦିନ କି ପ୍ରକାର ଡ୍ରାମା ସୃଷ୍ଟି କରୁଛ ରତନ? ମୁଁ କିଛି ବୁଝିପାରୁ ନାହିଁ ଭାଇ। ରତନ, ତୁମକୁ ବର୍ତ୍ତମାନ 21 ବର୍ଷ ବୟସ ହୋଇଗଲାଣି। ଆମର ଏକ ବଡ଼ ଧାନ ବ୍ୟବସାୟ ଅଛି। ତୁମେ କାହିଁକି ମୋ ସହ ଗୋଦାମରେ ରହୁନାହଁ? ମୋର ଖେଳିବା ଏବଂ ବୁଲିବା ପାଇଁ ଏହା ହେଉଛି ବୟସ। ମୋର କାମ କରିବା ପାଇଁ ଜମାରୁ ବି ଇଚ୍ଛା ନାହିଁ। ରତନ, ମା ଏବଂ ବାପା ଚାଲିଯିବା ପରେ ତୋତେ ପାଳି ପୋଷି ବଡ଼ କରିବା ହେଉଛି ମୋର କର୍ତ୍ତବ୍ୟ। ମୁଁ ଚାହୁଁନି କି ତୁ ଏମିତି ଦିନ ସାରା ବୁଲେ। ତୋତେ କିଛି ଦିନ ପରେ ବାହା ବି କରେଇବାର ଅଛି। ସିଧା ସିଧା କହିଦଉନ କି ମା ଏବଂ ବାପା ଚାଲିଯିବା ପରେ ମୁଁ ତୁମ ପାଇଁ ଏକ ବୋଝ ହୋଇଯାଇଛି। ରତନର କଥା ଶୁଣି ବିଜୁ କ୍ରୋଧିତ ହୋଇ କହିଲା, କଥାବାର୍ତ୍ତା ଠିକ୍ କର ରତନ। ତୁମେ ବଡ଼ମାନଙ୍କ ସାଙ୍ଗରେ କେମିତି କଥା ହୁଅନ୍ତି, ସେସବୁ ଭୁଲି ଗଲଣି। ରତନ ବିଜୁ କଥାକୁ ଅଣଦେଖା କରି ରାଗରେ ଘରୁ ବାହାରିଗଲା। ଏପଟେ ବିଜୁର ସ୍ତ୍ରୀ ଆରତୀ ଆସି ବିଜୁକୁ କହିଲା, ରତନ ବର୍ତ୍ତମାନ ବଡ଼ ହୋଇଗଲେଣି। ତାଙ୍କୁ ଏହିପରି ଗାଳି ଦେବା ତୁମ ପାଇଁ ଉପଯୁକ୍ତ ନୁହେଁ। ସେ କ'ଣ କହିଲା ଆରତୀ, ଶୁଣୁଛନ୍ତି? ମୁଁ ତାକୁ କୁଆଡ଼େ ମୋ ପାଇଁ ବୋଝ ବୋଲି ଭାବୁଛି। ଚିନ୍ତା କର ନାହିଁ, ଧୀରେ ଧୀରେ ସେ ସବୁ କିଛି ବୁଝେଇ ଯିବେ। ଏପଟେ ରତନ ଗାଁରେ ପୁଣି ଥରେ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଲାଗିଲା। ସେତେବେଳେ ତା ନଜର ଗାଁର ମୁଖିଆଙ୍କ ଝିଅ ଉପରେ ପଡ଼ିଲା। ସେ ତା ପାଖକୁ ଯାଇ କହିଲା, ମୁଁ ତୁମକୁ ବହୁତ ଦିନ ହେଲା ଗୋଟେ କଥା କହିବାକୁ ଚାହୁଁଛି ଝୁମୁରି। ଦେଖ, ମୁଁ ତୁମ ଉପରେ ରାଗିଛି। ତୁମେ ମୋ ସହ ଏମିତି କଣ ପାଇଁ କଥା ହେଉଛ? ଗାଁ ଲୋକେ ମୋତେ ଆଉ ତୁମକୁ ନେଇ ଖରାପ ଭାବୁଛନ୍ତି। ଯିଏ ଯାହା ଭାବୁଛି ଭାବୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କଣ କହିବାର ଅଛି, ଶୀଘ୍ର କୁହ। ମୁଁ ତୁମକୁ ଭଲ ପାଏ ଆଉ ବାହା ହେବାକୁ ଚାହୁଁଛି। ଏହା ଶୁଣି ଝୁମୁରିର ରାଗ ଆହୁରି ଜୋରରେ ବଢ଼ିଗଲା ଆଉ କହିଲା, ତୁମ ମୋ ପିତାଙ୍କୁ ଜାଣିଛ? ସେ ହେଉଛନ୍ତି ଗାଁର ମୁଖିଆ ଆଉ ସେ ମୋତେ କଲେଜକୁ ଏଇଥିପାଇଁ ପଠାଉଛନ୍ତି ଯେ ତାଙ୍କର ମୋ ଉପରେ ପୁରା ବିଶ୍ୱାସ ଅଛି। ଆଉ ତୁମେ ମୋତେ ଯଦି ଆଉ ଥରେ ଏମିତି କହିବ, ମୁଁ ମୋ ବାପାଙ୍କୁ ଆଗରେ କହିଦେବି। ତୁମେ ଯାହାକୁ କହିବାର ଅଛି କୁହ। ମୁଁ କାହାକୁ ଡରିନି ଆଉ ମୁଁ ବି କୋଉ ଗରିବ ଘରର ନୁହଁ। ମୁଁ ଯେତିକି ଧନୀ, ମୁଁ ତୁମ ବାପାଙ୍କ ଭଳି ଲୋକଙ୍କୁ କିଣି ପାରିବି। ଏତିକି କହି ରତନ ସେଠୁ ଚାଲି ଆସିଲା। ଯେବେ ରତନ ସନ୍ଧ୍ୟାବେଳେ ଘରକୁ ଫେରି ଦେଖେ ଗାଁର ମୁଖିଆ ତାଙ୍କ ଘରେ ଥାଏ, ବିଜୁ ରତନକୁ କହିଲା, ଇଏ ମୁଁ କଣ ଶୁଣୁଛି ରତନ? ତୁମେ ଗାଁରେ ମସ୍ତି କରିବା ସଙ୍ଗେ ସଙ୍ଗେ ଝିଅ ପିଲାମାନଙ୍କୁ ହଇରାଣ ବି କରୁଛ? ମୁଁ କାହାକୁ ହଇରାଣ କରିନି। ମୁଁ ମୁଖିଆଙ୍କ ଝିଅକୁ ଭଲ ପାଏ। ଭଲ ପାଉଛୁ? ତୁ ଭଲ ପାଇବାର ମାନେ କଣ ବୁଝିଛୁ ନା ନାହିଁ? ଏହା ଶୁଣି ମୁଖିଆ କହିଲେ, ମୁଁ ଯାହା ଭାବୁଛି, ମୁଁ ଗଲା ପରେ ତୁମେ ତାକୁ ବୁଝେଇ ଦେବ। ସେ ବୁଝିଲା ସୁଝିଲା ପିଲା, ଛୋଟ ତ, ସେଇଥିପାଇଁ ଭୁଲରେ ଏମିତି କରିଦେଇଛି। ନା, ଆଜି ମୁଁ ଏହାର ଫଇସଲା କରିକି ରହିବି। ଏ ତ ଆଜି ସବୁ ସୀମା ଟପି ଯାଇଛି। ରତନ, ତୁମର ରୋଜଗାର କଣ ଅଛି? ତୁମେ କରୁଛ କଣ? ମୁଁ ଯଦି ତୁମକୁ ଝୁମୁରି ସାଙ୍ଗରେ ବାହା କରାଇ ଦିଏ, ତାହେଲେ ତୁମେ ତାକୁ କଣ ଖାଇବାକୁ ଦେବ କୁହ? ତା ଭାଇର କଥା ଶୁଣି ରତନର ମୁଣ୍ଡ ପୁରାପୁରି ଖରାପ ହୋଇଗଲା ଆଉ ସେ କହିଲା, ବାପା ଓ ମାଙ୍କର ଯେତେ ସମ୍ପତ୍ତି ଅଛି, ସେଥିରେ ମୋର ବି ଅଧିକାର ଅଛି। ଜାଣିଛି, ଯେବେ ତୁମ ଭଳି ପିଲାମାନଙ୍କୁ ବାପା ମାଙ୍କ ସମ୍ପତ୍ତି ମିଳେ ନା, ସେ ତାକୁ ସରେଇବା ପାଇଁ ବେଶୀ ଦିନ ଲଗାନ୍ତି ନାହିଁ। ବାସ୍, ତୁମ ମାନଙ୍କର ଏହି ସମସ୍ୟା, ତୁମେ ପରିଶ୍ରମ କରିବାକୁ ଚାହୁଁନ। ତୁମେ କଣ କହିବାକୁ ଚାହୁଁଛ ଭାଇ? ଏହିକି ଯେ ବାପା ଯଦି ସମ୍ପତ୍ତି ତୁମ ନାଁରେ ନ କରିଥାନ୍ତେ, ତାହେଲେ ତୁମେ ଭିକ ମାଗିବା ପାଇଁ ଥାଳି ଗୋଟେ ବି କିଣି କରିନଥାନ୍ତ। ଯଦି ତୁମର ଚିନ୍ତା ଥାନ୍ତା, ତେବେ ତୁମ କେବେ ବୁଲି ନଥାନ୍ତ। ବିଜୁର କଥା ଶୁଣି ରତନ ରାଗିକି କହିଲା, ଯଦି ଏମିତି କଥା, ତାହେଲେ ମୋର ଏ ଘର ନା ମୋର ଏ ସମ୍ପତ୍ତି ଦରକାର। ମୋ କଥା ଶୁଣ ରତନ। ମୋର କିଛି ଶୁଣିବାର ନାହିଁ ମୁଖିଆ ମହାଶୟ। ମୋ ଘର କଥାରେ ତୁମେ ମୁଣ୍ଡ ନ ପୁରେଇବାଟା ହିଁ ଠିକ୍ ହେବ। ଏତିକି କହି ରତନ ସେଠାରୁ ରାଗିକି ଚାଲିଗଲା ଆଉ ଆରତୀ ଆସି କହିଲା, ତୁମକୁ ଏମିତି କହିବାର ନଥିଲା। ନା ଆରତୀ, ମୁଁ ଯଦି ତାକୁ ଆଜି କିଛି ନ କହିଥାନ୍ତି, ତେବେ ସେ ଆହୁରି ଅବାଟକୁ ଚାଲି ଯାଇଥାନ୍ତା। ରତନ ରାଗିଯାଇ ତା ଗାଁ ଠାରୁ ଦୂରକୁ ଏକ ଅନ୍ୟ ଗାଁକୁ ଚାଲିଗଲା। ଚାଲି ଚାଲି ଥକି ଯାଇ ଗାଁ ଶେଷ ମୁଣ୍ଡରେ ଏକ ଗଛ ତଳେ ବସି ପଡ଼ିଲା ଆଉ କାନ୍ଦି କହିବାକୁ ଲାଗିଲା, ଆଜି ଯଦି ମୋ ବାପା ମା ଥାନ୍ତେ କଣ ସେ ମୋ ସାଙ୍ଗରେ ଏମିତି ବ୍ୟବହାର କରିଥାନ୍ତେ? ମୋର ଏ ଦୁନିଆରେ କେହି ନାହାନ୍ତି। ରତନ ଜାଣିନଥିଲା କି ସେ ପାଖରେ ଥିବା କୁଡ଼ିଆରେ ଏକ ରାଜୁ ନାମକ ଯୁବକ ରହୁଥିଲା। ସେ ବାହାରକୁ ଆସି କହିଲା, ତୁମେ କିଏ ଆଉ ତୁମେ ଏଠି ବସି କାହିଁକି କାନ୍ଦୁଛ? ମୋ ନାଁ ରତନ। ଆଉ ଯଦି ଏଠି ବସି କାନ୍ଦିବାରେ ତୁମର କିଛି ଅସୁବିଧା ହେଉଛି, ତାହେଲେ ମୁଁ ଯାଇ ଆଉ କୋଉଠି ବସି କାନ୍ଦିବି। ସାଙ୍ଗ, ମୋ ନାଁ ରାଜୁ। ଲାଗୁଛି ତୁମେ ବୋଧେ ଘରୁ ଝଗଡ଼ା କରି ଆସିଛ ଆଉ ଉଦାସ ମଧ୍ୟ ଅଛ, ଆଉ ମୁହଁରୁ ଜଣାପଡୁଛି ତୁମେ ଭୋକିଲା ମଧ୍ୟ ଅଛ। ମୁଁ ସକାଳୁ କିଛି ଖାଇନି ଆଉ ମୋ ପାଖରେ ପଇସା ବି ନାହିଁ। ତାହେଲେ ଚାଲ ମୋ ସାଙ୍ଗରେ, ମୁଁ ତୁମକୁ ଖାଇବାକୁ ଦେବି। ରତନ ତା କୁଡ଼ିଆ ଆଡ଼କୁ ଦେଖିବାକୁ ଲାଗିଲା। ମୋ କୁଡ଼ିଆ ଆଡ଼କୁ ଦେଖ ନାହିଁ, ମୁଁ ତୁମକୁ ଭଲ ହୋଟେଲରେ ଖୁଆଇବି। ତୁମେ ତ ମୋତେ ଜାଣିନ, ହେଲେ ମୋତେ ଖାଇବାକୁ କଣ ପାଇଁ ଦେଉଛ? ମୋର ଆଉ ତୁମର ସମ୍ପର୍କ କଣ? ସାଙ୍ଗ ଆଉ ମାନବିକତା, ଏହାଠାରୁ ଦୁନିଆରେ ବଡ଼ କିଛି ନାହିଁ। ରାଜୁର କଥା ଶୁଣି ରତନ ହସିବାକୁ ଲାଗିଲା ଆଉ 2 ଜଣ ହୋଟେଲକୁ ଗଲେ। ହୋଟେଲରେ ରତନ ପେଟ ଭରିକି ଖାଇଲା ଆଉ ଖାଇସାରି ରାଜୁର କୁଡ଼ିଆରେ ବସିଲା। ତୁମେ କରୁଛ କଣ ରାଜୁ? କିଛି ନାହିଁ ସାଙ୍ଗ, ଛୋଟିଆ ମୋଟିଆ କାମ ମିଳିଲେ କରିଦିଏ। ଛୋଟ ମୋଟ କାମ? ତୁମେ ଚୋରି ଡକାୟତି କରୁନାହଁ ତ? ଛୋଟ ମୋଟ କାମ ମାନେ ମୁଁ ଦିନ ମଜୁରିଆ କାମ କରେ। ଏ କୁଡ଼ିଆକୁ ଦେଖି ତା ତୁମ ଜାଣି ସାରିବଣି, ଏ ଏକ ଗରିବର କୁଡ଼ିଆ। ଛୋଟବେଳୁ ମା ଆଉ ବାପା ଛାଡ଼ି ଚାଲିଗଲେ, ସେତେବେଳୁ ମୁଁ ଏକୁଟିଆ। ଯେତେବେଳେ ତୁମେ ମା ବାପାଙ୍କୁ ମନେ ପକାଇ କାନ୍ଦୁଥିଲ, ସେତେବେଳେ ମୋର ବି ମା ବାପା କଥା ମନେ ପଡ଼ିଗଲା। ଏକ ସମୟ ଥିଲା, ମୁଁ ବି ମୋ ମା ବାପାଙ୍କୁ ମନେ ପକାଇ କାନ୍ଦୁଥିଲି। କଣ ମୁଁ ତୁମ ସାଙ୍ଗରେ ଏ କୁଡ଼ିଆରେ ରହିପାରିବି? ଏ କଣ ପଚାରିବାର କଥା? ଏ କୁଡ଼ିଆରେ ଗୋଟିଏ ଖଟ ସବୁବେଳେ ଖାଲି ରହୁଥିଲା, ସେ ବୋଧେ ତୁମ ପାଇଁ ଥିଲା। ରତନ ରାଜୁ ସାଙ୍ଗରେ କଥା ହେଉ ହେଉ ଶୋଇପଡ଼ିଲା। ସେ ତା ପରଦିନ ସକାଳୁ ଉଠି କହିଲା, ମୋତେ ତୁମ ସାଙ୍ଗରେ କାମକୁ ନେବ? ମୁଁ ତୁମ ପୋଷାକ ଦେଖି ଜାଣିଥିଲି ତୁମ କୋଉ ବଡ଼ ଘରର ପିଲା, ଆଉ ତୁମ ହାତ ଦେଖି ଜାଣି ହେଉଛି ତୁମେ ଆଜି ଯାଏଁ କୌଣସି ଭାରି ଜିନିଷ ଉଠେଇ ନଥିବ। ଏଇ କାମ ପାଇଁ ମୋ ଭାଇ ମୋତେ କେତେ କଥା କହିଛି। ମୁଁ ତୁମ ଉପରେ ବୋଝ ହେବିନି। ରତନର କଥା ଶୁଣି ରାଜୁ ହସିଲା ଆଉ ତାକୁ କାମକୁ ନେଇଗଲା। ସେ ଦୁହେଁ ମିଶି କାମ କଲେ। କିଛି ଦିନ ବିତିଗଲା। ସେ 2 ଜଣ ଭଲ ସାଙ୍ଗ ହୋଇଗଲେ। ହେଲେ ରତନ ବେଳେ ବେଳେ ଉଦାସ ହୋଇଯାଉଥିଲା। ଏ, ତୁମେ ଉଦାସ କାହିଁ ହେଇଯାଉଛ? ଘର କଥା ମନେ ପଡୁଛି ଯଦି ତୁମେ ଘରକୁ ଚାଲି କାହିଁ ଯାଉନ? ମୋ ପରି ବାର ଲୋକ ମୋତେ ଜମାରୁ ବି ଭଲ ପାଉନାହାନ୍ତି। ଯଦି ସେ ମୋତେ ଭଲ ପାଇଥାନ୍ତେ, ତାହେଲେ ସେ ନିଶ୍ଚୟ ମୋତେ ନେବାକୁ ଆସିଥାନ୍ତେ। ଦିନେ ରତନ ଆଉ ରାଜୁ ଦୁହେଁ ରାସ୍ତା କରରେ ଚାହା ପିଉଥାନ୍ତି। ସେତିକି ବେଳେ ଏକ ଦାମୀ କାର ଆସି ରହିଲା। ସେଥିରୁ ବିଜୁ ଆଉ ଆରତି ବାହାରି ଆସି କହିଲେ, ରତନ, ଆମେ ତତେ କୋଉଠି ନ ଖୋଜିଛୁ, ତୁମେ ଏଇଠି ଅଛ। ଚାଲ, ଘରକୁ ଚାଲ। ମୁଁ ଯିବିନି ଭାଇ। ରତନ, ଜିଦ୍ କର ନାହିଁ। ମୁଁ ତମକୁ ଯାହା କହିଛି, ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ତୁମ ବିନା ଘର ଖାଲି ଖାଲି ଲାଗୁଛି। ଭାଇଙ୍କ କଥା ନହେଲେ ନାହିଁ, ମୋ କଥା ମାନ, ଘରକୁ ଚାଲ। ମୁଁ ତୁମକୁ ତୁମ ମନ ପସନ୍ଦ ଖାଇବା ବନେଇବି ଆଉ ଝୁମୁରି ସାଙ୍ଗରେ ତୁମର ବାହା ମଧ୍ୟ କରିବି। ଭାଉଜର କଥା ଶୁଣି ରତନ ହସିଲା ଆଉ ରାଜୁକୁ ନ ଜଣାଇ କାରରେ ବସି ଚାଲିଗଲା। ରତନର ଏମିତି ଯିବାର ଦେଖି ରାଜୁକୁ ବହୁତ କଷ୍ଟ ହେଲା। ରାଜୁ ହସିକି କହିଲା, ବାରେ ସାଙ୍ଗ, ଥରେ ତ ମୋତେ ଦେଖା କରି ଚାଲି ଯାଇଥାନ୍ତ। ତମେ ଦେଖା ନ କଲେ କଣ ହେଲା, ମୁଁ ତୁମକୁ ଦେଖା କରିବାକୁ ତୁମ ଘରକୁ ଯିବି। ରାଜୁ ବିଚରା ସେହି ଦିନଠାରୁ ଏକୁଟିଆ ହୋଇଗଲା। କିଛି ମାସ ପରେ ତାର ରତନର କଥା ବହୁତ ମନେ ପଡ଼ିଲା। ସେ ଜାଣିଥିଲା ଯେ ରତନ କୋଉଠି ରହୁଛି ବୋଲି। ରାଜୁ ରତନର ଘରେ ଯାଇ ପହଞ୍ଚିଗଲା। ଏତେ ସୁନ୍ଦର ଘର ଦେଖି ରାଜୁର ଆଖି ଲାଖିଗଲା। ସେତେବେଳେ ରାଜୁର ଆଖି ରତନର ଉପରେ ପଡ଼ିଲା। ରତନ ରାଜୁକୁ ଦେଖି ବିଲକୁଲ ବି ଖୁସି ନଥିଲା। କେମିତି ଅଛ ମୋର ସାଙ୍ଗ? ତୁମ ତ ମୋ ସାଙ୍ଗରେ ନ ଦେଖା କରି ଚାଲି ଆସିଲ। ଆଉ ସାଙ୍ଗ, ମୋତେ ବି ଜଣା ନଥିଲା କି ତୁମ ଘର ଏତେ ସୁନ୍ଦର ହୋଇଥିବ ବୋଲି। ଯଦି ତୁମ ଘର ବାହାରୁ ଏତେ ସୁନ୍ଦର, ତେବେ ଭିତରେ ମଧ୍ୟ ବହୁତ ସୁନ୍ଦର ହୋଇଥିବ। ତୁମେ ତ ମୋ ଭାବିବା ଠାରୁ ବି ଅଧିକ ଧନୀ ବାହାରିଲ। ତୁମେ ୟାଡକୁ ଆସିବାର କାରଣ? ସବୁକିଛି ଏଇଠି ପଚାରିବା ନା କଣ? ଭିତରକୁ ଡାକିବନି? ଭିତରେ ସଜାସଜି ଚାଲିଛି, କାରଣ ମୋର 2 ଦିନ ପରେ ବାହାଘର। ତୁମର ବାହାଘର? ହେଲେ ତୁମେ ତୁମ ସାଙ୍ଗକୁ ଜଣାଇନ? ଦେଖ ରାଜୁ, ତୁମେ ମୋତେ ତୁମ ପାଖରେ ରଖିଲ, ମୋତେ ଖାଇବାକୁ ଦେଲ। ତୁମେ ଯେତେ ଟଙ୍କା କହିବ ମୁଁ ଦେଇଦେବି। ରାଜୁ, ତୁମେ ଜାଣିନାହଁ ମୁଁ ଯେତେ ଦିନ ତୁମ ପାଖରେ ରହିଛି କେତେ କଷ୍ଟରେ ଦିନ କଟିଛି। ଅପରିଷ୍କାର ଜାଗାରେ ମୁଁ ତୁମ ପାଖରେ ଥିଲି। ମୁଁ ବେଳେ ବେଳେ ସେଠୁ ପଳେଇ ଯିବା ପାଇଁ ଚେଷ୍ଟା କରେ, କିନ୍ତୁ ତୁମକୁ ଲାଗେ ମୁଁ ଉଦାସ ହେଇଯାଉଛି। ସାଙ୍ଗ, ତୁମ ଚିନ୍ତାଧାରା ବହୁତ ଛୋଟ। ମୁଁ ତ ତୁମକୁ ବନ୍ଧୁ ହିସାବରେ ମୋ ପାଖରେ ଜାଗା ଦେଇଥିଲି। ରାଜୁ, ତୁମ ଆଉ ମୋ ଭିତରେ ଆକାଶ ପାତାଳର ଫରକ ଅଛି। ଗୋଟେ ଧନୀ ଆଉ ଗୋଟେ ଗରିବର ମଧ୍ୟରେ କେବେ ବି ବନ୍ଧୁତା ହୋଇପାରିବ ନାହିଁ। ମୁଁ ଚାହୁଁନି କି ତୁମେ ମୋ ପାଖରେ ଠିଆ ହୋଇ ମୋର ବେଜିତ କର ନାହଁ ବୋଲି। ରାଜୁ ଉଦାସ ହେଇଗଲା ଆଉ ହସିଦେଇ ସେଠାରୁ ଚାଲିଗଲା। କିଛି ମାସ ପରେ ରାଜୁ ଠିଆ ହୋଇଥାଏ, ସେତିକି ବେଳେ ଦେଖ ଦେଖ, କାରଟି ଆସି ଗଛରେ ପିଟି ଦେଲା। ରାଜୁ ସାଙ୍ଗରେ ସମସ୍ତେ କାର ପାଖକୁ ଗଲେ। ରାଜୁ କାର ଭିତରକୁ ଦେଖି କହିଲା, ଆରେ, ଇଏ ତ ରତନ ଆଉ ତା ସ୍ତ୍ରୀ। ଜଣେ ଲୋକ ରାଜୁକୁ ପଚାରିଲା, କଣ ତୁମେ ଆଙ୍କୁ ଜାଣିଛ? ହଁ, ମୁଁ ଜାଣିଛି। ଆଉ ମଧ୍ୟ ଜାଣିଛି ଏମାନେ କେଉଁଠି ରହୁଛନ୍ତି। ଏମାନେ ତ ପୁରାପୁରି ଖଣ୍ଡିଆ ଖାବରା ହୋଇଯାଇଛନ୍ତି। ଏମାନଙ୍କୁ ତ ସଙ୍ଗେ ସଙ୍ଗେ ମେଡିକାଲରେ ପହଞ୍ଚେଇବାକୁ ପଡ଼ିବ। ଠିକ୍ କଥା, ଗୋଟେ କାମ କର, ଏମାନଙ୍କୁ ଶୀଘ୍ର କାର ଭିତରୁ ବାହାର କର। ରାଜୁ ସେ ଲୋକମାନଙ୍କ ସାହାଯ୍ୟରେ ଇଏ 2 ଜଣଙ୍କୁ ମେଡିକାଲରେ ପହଞ୍ଚେଇ ଦେଲା ଆଉ ରତନର ଭାଇକୁ ବି ଖବର ଦେଇଦେଲା। ବିଜୁ ଦୌଡ଼ି ଦୌଡ଼ି ମେଡିକାଲରେ ପହଞ୍ଚିଗଲା ଆଉ ଡାକ୍ତରଙ୍କୁ କହିଲା, ଏବେ ମୋ ଭାଇ ଦେହ କେମିତି ଅଛି ଆଉ ତା ସ୍ତ୍ରୀ ଝୁମୁରି ଦେହ କେମିତି ଅଛି? ତାଙ୍କ ସ୍ତ୍ରୀର ଦେହ ବେଶୀ କିଛି ହୋଇନାହିଁ, କିନ୍ତୁ ତୁମ ଭାଇଙ୍କ ଦେହକୁ ବହୁତ ଜୋରରେ ଆଘାତ ଲାଗିଛି। କଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣଙ୍କ ଭାଇର ଦେହରୁ ବହୁତ ଜୋରରେ ରକ୍ତ ବୋହିଯାଇଛି। ସେଥିପାଇଁ ତୁମ ଭାଇଙ୍କର ଦୁଇଟି କିଡିନ ନଷ୍ଟ ହୋଇଯାଇଛି। ତାହେଲେ ଆପଣ ମୋ କିଡିନ ନେଇଯାଆନ୍ତୁ। ସରି, ଆପଣଙ୍କର ବୟସ ଅଧିକ ହୋଇଗଲାଣି। ଡାକ୍ତର ବାବୁ, ମୋ ଭାଇ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଲେ ମୁଁ ଦେବି, ହେଲେ ମୋ ଭାଇକୁ ବଞ୍ଚାଇ ଦିଅନ୍ତୁ। ଆପଣ ଯାଇ ଆଗେ ଆପଣଙ୍କ ଭାଇ ରକ୍ତ ଯୋଗାଡ଼ କରନ୍ତୁ, କାରଣ ଆପଣଙ୍କ ଭାଇର ରକ୍ତର ଗ୍ରୁପ ଆମକୁ କେଉଁଠି ମିଳୁନି। ବିଜୁ ପାଗଳଙ୍କ ଭଳି ରକ୍ତ ଖୋଜିବାକୁ ଲାଗିଲା, ହେଲେ ମିଳିଲା ନାହିଁ। ଆଉ ସମସ୍ତେ କିଡିନ ଦେବାକୁ ମଧ୍ୟ ମନ କରିଦେଲେ। ଏପଟେ ରାଜୁ ଚୁପଚାପ ଆସି ଡାକ୍ତରଙ୍କୁ କହିଲା, ମୋର ରକ୍ତ ଚେକ୍ କରନ୍ତୁ। ଡାକ୍ତର କହିଲେ, ତୁମେ କିଏ? ରତନର ସାଙ୍ଗ। ଡାକ୍ତର ବାବୁ ରାଜୁର ରକ୍ତକୁ ଚେକ୍ କଲେ। ଆରେ ବା, ତୁମ ରକ୍ତ ତ ରତନ ରକ୍ତ ସାଙ୍ଗରେ ମିଶି ଯାଉଛି। ଡାକ୍ତର ବାବୁ, ମୁଁ କିଡିନ ବି ଦାନ କରିବାକୁ ଚାହୁଁଛି। କଣ ତୁମେ ଏ କଥାକୁ ସିରିୟସ ନେଇଛ? ହଁ ଡାକ୍ତର ବାବୁ, ରତନର ଏବେ ନୂଆ ନୂଆ ବାହାଘର ହୋଇଛି। ମୁଁ ଚାହୁଁନି ତାର କିଛି ହେଇଯାଉ। ଯେତେବେଳେ ରତନ ଭଲ ହୋଇଯିବ, ତାକୁ ଖାଲି ମୋ କଥା କହିଦେବ। ତୁମେ ପାଗଳ ହୋଇଯାଇଛ। ବିଜୁ ହେଇଛି ପଇସା ବାଲା। ସେ ଯେତେବେଳେ ଜାଣିବ, ସେ ତୁମକୁ ବହୁତ ପଇସା ଦେବ। ମୋର ପଇସା ଦରକାର ନାହିଁ ଡାକ୍ତର ବାବୁ। କିଛି ଦିନ ପରେ ରତନ ପୁରାପୁରି ଠିକ୍ ହୋଇଗଲା ଆଉ ମିଠା ନେଇ ଡାକ୍ତରଙ୍କ ପାଖକୁ ଗଲା ଆଉ କହିଲା, ଭାଇ କହୁଥିଲେ ମୋତେ କିଏ ଜଣେ କିଡିନ ଦାନ କରିଛି ବୋଲି। ହଁ, ସେ ଖାଲି ତା ନାଁଟା ତୁମକୁ କହିବାକୁ କହିଛି। ମୁଁ କିଛି ବୁଝିପାରୁନି। ହଁ, ସେ କହୁଥିଲା ରାଜୁ ନା ବୋଲି। ଆଉ ସେ କହୁଥିଲା ଆକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ଆଉ ମଧ୍ୟ କହୁଥିଲା ରତନକୁ କହିବ, ସେ ଯଦି କାହାକୁ ସାଙ୍ଗ କରିବ, ତାହେଲେ କେଉଁ ଗରିବକୁ ସାଙ୍ଗ କରିବ, କାହିଁକି ନା ଗରିବ ହିଁ ଠିକ୍ ସମୟରେ କାମରେ ଆସିବେ। ଡାକ୍ତରଙ୍କ କଥା ଶୁଣି ରତନ ଜୋରରେ କାନ୍ଦିବାକୁ ଲାଗିଲା ଆଉ ରାଜୁର ଘର ଆଡ଼କୁ ଯିବାକୁ ଲାଗିଲା ଆଉ ରାଜୁର କୁଡ଼ିଆ ପାଖରେ ପହଞ୍ଚିଲା। ସେ କୁଡ଼ିଆ ଭିତରେ ରାଜୁକୁ ପାଇଲା ନାହିଁ। ଦେଖିଲା ଯେ ଆଉ ଜଣେ ସେ ଘରେ ରହୁଛି। ଏ ଘରେ ରାଜୁ ରହୁଥିଲା, ସେ ଏଠି ନାହିଁ କାହିଁକି? ସେ ମାସେ ହେଲାଣି ଏ ଘରୁ ଗଲାଣି। ସେ କୁଆଡ଼େ ଯାଇଛି ଜାଣିନି। ସେ କାହାକୁ ବି କହିନାହିଁ। ହଁ, ସେ ଏତିକି କହିଥିଲା ଯେ ରତନ ନାମକ ଜଣେ ବ୍ୟକ୍ତି ଆସିବ, ତାକୁ କହିବ ଯେ ୟୟାକୁ ହିଁ ବନ୍ଧୁତା କୁହାଯାଏ। ମୁଁ କିନ୍ତୁ ତା ସହ ସଚା ହୃଦୟରେ ବନ୍ଧୁତା କରିଛି। ଏହା ଶୁଣି ରତନ ରାଜୁକୁ ପାଗଳଙ୍କ ଭଳି ଖୋଜିବାକୁ ଲାଗିଲା, ହେଲେ ସେ ରାଜୁକୁ କେଉଁଠି ବି ପାଇଲା ନାହିଁ। ହେଲେ ରାଜୁ ରତନକୁ ଅସଲି ବନ୍ଧୁତାର ଏକ ବଡ଼ କଥା ଶିଖାଇ ଦେଲା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କୁ ଦବେଇ ଦିଅନ୍ତୁ, ଯାହାଫଳରେ ଚ୍ୟାନେଲର ନୂଆ ନୂଆ ଭିଡିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲୁ, ଜୟ ଜଗନ୍ନାଥ।